ରାଜସ୍ୱ ମନ୍ତ୍ରୀ ଦେଖନ୍ତୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସିଂ, ଆମର ଦଳୀୟ ପ୍ରାର୍ଥୀ, ତାଙ୍କ ପାଇଁ ମୁଁ କମନ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କ ଭୋଟ ଭିକ୍ଷା କରିଛି ଏବଂ ପେନାଲ୍ଟି ଦିଆଯାଇଛି। ସରପଞ୍ଚ ସଭ୍ୟ ୱାର୍ଡ ମେମ୍ବର ହେଉଛନ୍ତି ଏଠି ଶଗଡ଼ ଚିହ୍ନ ଠିଆ ହୋଇଛନ୍ତି ମାନସ ରଞ୍ଜନ ମାଝି ଏବଂ ସତ୍ୟନାରାୟଣ ସିଂ, ସେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଛତା ଚିହ୍ନରେ, ଆଉ ଶୁଭଲକ୍ଷ୍ମୀ ମାଝି ଯିଏ ଅଛନ୍ତି ଆପଣଙ୍କର ଟୁଲ୍ ଚିହ୍ନରେ ସଭ୍ୟ ପ୍ରାର୍ଥୀ। ଏ ସମସ୍ତଙ୍କ ପାଇଁ ଏ ଗାଁକୁ ଆସିକରି ମୁଁ ଭୋଟ ଭିକ୍ଷା କରିଛି ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଠିକାର ମାମାନଙ୍କୁ, ଏଠିକାର ଗୁରୁଜନମାନଙ୍କୁ, ଏଠିକାର ଭାଇମାନଙ୍କୁ, ଯେ ବହୁ ସଂଖ୍ୟାରେ ଆସିକରି ଆମମାନଙ୍କୁ ସେମାନେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ଖଟବାବୁ ଅଛନ୍ତି, ଯେ ଏ ଅଞ୍ଚଳ ଅର୍ଗାନାଇଜ୍ କରୁଛନ୍ତି, ଯେ ବିଗତ ଦିନରେ ସେ MLA ପ୍ରାର୍ଥୀ ଥିଲେ, ତ ଲୋକଙ୍କର ବହୁ ବହୁ ସମର୍ଥନ ଅଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ସେ ତ ବ୍ୟକ୍ତିଗତ ଭାବେ ମୋର ପାରିବାରିକ ସମ୍ପର୍କ, ସେ ଅଛନ୍ତି, ସେ ତ ବନ୍ଧୁ, କିନ୍ତୁ ତାଠୁ ବଡ଼ କଥା ହେଉଛି ମୋ ପାର୍ଟି, ମୋ ଦଳ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ସନ୍ତୋଷ ଭାଇ ଅଛନ୍ତି, ଆପଣ ଦେଖୁଥିବେ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ବିଜେଡ଼ି ଦଳ ପ୍ରତି ସମର୍ଥନ ବହୁଳ ଭାବରେ, ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆସିକରି ଆମକୁ ସମର୍ଥନ ଦେଉଛନ୍ତି, ଯେଉଁ ବାଟେ ଦେଇକି ଆମେ ପ୍ରଚାର କରିକି ଯାଉଛୁ, ଏଠି ସେମାନେ ରାସ୍ତା ପାଖକୁ ଚାଲି ଆସୁଛନ୍ତି, ଏଥିରେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେବା କଥା ଏବଂ ଆମେ ଧନ୍ୟବାଦ ଦେବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ନିରବିଚ୍ଛିନ୍ନ ଭାବରେ ଯେଉଁ ପ୍ରକାର ଲୋକଙ୍କୁ ସେବା କରୁଛନ୍ତି, ତାହାର ଫଳ ପ୍ରତି ନିର୍ବାଚନ ସମୟରେ ଲୋକମାନେ ତାଙ୍କୁ ପରିପ୍ରକାଶ କରୁଛନ୍ତି, ଭୋଟ ମାଧ୍ୟମରେ, ତାଙ୍କ ସମର୍ଥନ ମାଧ୍ୟମରେ, ତାଙ୍କ ରାଲି ମାଧ୍ୟମରେ, ତାଙ୍କର ରାସ୍ତାଘାଟକୁ ଆସିକରି ଲୋକମାନଙ୍କୁ ସମର୍ଥନ ମାଧ୍ୟମ। ଆପଣ ବିଜେପିର ଥିଲେ, 3 ବିଜେପି ଜିଲ୍ଲା ପରିଷଦକୁ ନିଳଗିରି ବ୍ଲକ ଜିତିଥିଲେ, ଏଥର ଆପଣ ବିଜେପିର ଅଛନ୍ତି, କେମିତି କ'ଣ କାମ କରୁଛନ୍ତି? ନିଶ୍ଚିତ ଭାବରେ ଏ ଅଞ୍ଚଳ ଆସିଛି ବେଲ୍ଟ, ପାଖାପାଖି 58.9% ଲୋକ ଆସିଛି ଅଛନ୍ତି, ତାଙ୍କୁ ସେମାନେ ଜାଣିଗଲେଣି ଯେ ଭାଷଣର ସରକାରରେ ସେମାନଙ୍କର ବିଶ୍ୱାସ ନାହିଁ। ଗତ 7 ବର୍ଷ ଧରିକରି କେନ୍ଦ୍ରରେ ବିଜେପି ସରକାରକୁ ଯେଉଁ ପ୍ରକାର ଭାବରେ ଲୋକ ସମର୍ଥନ ଦେଇଥିଲେ କେବଳ ଭାଷଣ ମାଧ୍ୟମରେ, କିନ୍ତୁ କାମରେ ଯେତେବେଳେ ତାହା ଦେଖିଲେ ନକାରାତ୍ମକ ଭାବରେ ଦେଖିଲେ, କାମରେ କିଛି ହେଉନି, ଲୋକମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପନ୍ନ ହୋଇ ପଡ଼ିଲାଣି, ଲୋକମାନେ ଘରେ ଆଉ ତାଙ୍କ ଚଳିବା ପାଇଁ ମୁସ୍କିଲ ହୋଇଗଲାଣି। ସେ ଅବସ୍ଥାରେ ଲୋକ ଆଉ ଭାଷଣର ସରକାର ନୁହେଁ, ପୋଷଣର ସରକାରକୁ ଚାହୁଁଛି। ସେଟା ଗୋଟେ ପଲିଟିକାଲ ପାର୍ଟ ଅଫ୍ ପ୍ରୋସେସ୍, ସେଟା ସବୁଆଡ଼େ ଥାଏ, ସେଟା ରହିବ ଏବଂ ସେଟାକୁ ଆଭଏଡ୍ କରିହେବନି, କିନ୍ତୁ ଆମେ 5 ଦେଖ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ଗତ ବିଧାନସଭାରେ ଯେଉଁ ସନ୍ତୋଷ କୋଟା ଥିଲେ ସେଭଳି କେବଳ କହୁଥିଲେ, ତା ସହିତ ସୁଦାମ ମାରାଣୀ ଯେଉଁ ରାଜସ୍ୱ ମଧ୍ୟ ଥିଲେ ବିଜେପି ମୁକାବିଲା କରି ବିଜୟ ଲାଭ କରିବାର ଆଶା ରଖିଛନ୍ତି। ଧୀରେ ଧୀରେ ପ୍ରେରଣା ଥିବାର ଆମ ସ୍ନେହ।